ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ, କଂଗ୍ରେସ ମୋ ସମ୍ପତ୍ତି, କଂଗ୍ରେସ ମୋର। କଂଗ୍ରେସ ହେଉଛି ଗାନ୍ଧୀ ଫ୍ୟାମିଲିର। ଇଏ କିଏ? ମୁଁ ଦିନ ତିନିଟା ବେଳେ ଗୋଟେ ଚିଠି ପାଇଲି ସୋସିଆଲ ମିଡ଼ିଆରୁ, ଆଉ ମୋତେ ପଠାଇ ଦିଆଗଲା ଯେ ମୋତେ ପାର୍ଟିରୁ 6 ବର୍ଷ ପାଇଁ ଏକ୍ସପେଲ୍ କରାଯାଇଛି। ମୁଁ ପ୍ରଥମେ ବିଶ୍ୱାସ କରିପାରିଲି ନାହିଁ। ଜଷ୍ଟ ତା ପୂର୍ବରୁ ମୋତେ ଶରଦ ପଟ୍ଟନାୟକ, ଆମର ପିସିସି ସଭାପତି, ଫୋନ୍ କରିଥିଲେ, କହିଲେ ତୁ ଆଜି ଦିଲ୍ଲୀ ଆସ। ମୁଁ କହିଲି କ'ଣ ପାଇଁ? ନା କାମ ଅଛି, ଟିକେ ଦିଲ୍ଲୀ ଆସ। ମୁଁ କହିଲି ହଉ ଯିବି। ଦଳର ସଭାପତି ଡାକିଛନ୍ତି, ଯିବାର ସୁବିଧା ଯିବାର ନାହିଁ, ମୁଁ ଟିକେଟ୍ ମଧ୍ୟ କରିଛି ଦିଲ୍ଲୀ ଯିବାକୁ, ଯିବି ବୋଲି। ତା'ର 15 ମିନିଟ୍ ପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଚିଠି ଦେଖିଲି, କିଛି ପ୍ରେସ୍ ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କୁ ପାର୍ଟିରୁ ଏକ୍ସପେଲ୍ କରାଯାଇଛି। ସେଥିରେ 2ଟା ଜିନିଷ ଦେଖାଯାଇଛି, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଠିକ୍ କରିଥିବି। ଯେତେବେଳେ ଦଳର ହାଇ ASEC କରିଛି, ମୋତେ ପାର୍ଟିରୁ ସସ୍ପେଣ୍ଡ କରିଛି, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ସିଗ୍ନେଚର୍ରେ ଆସିଛି। ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ମୁଁ କ'ଣ କରିଛି କ'ଣ ନ କରିଛି ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ବିଶୃଙ୍ଖଳିତ କାର୍ଯ୍ୟ କରିଛି। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି ନା ଯେଉଁମାନେ ମୋତେ କରିଛନ୍ତି, ସେମାନେ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ମୋତେ ଦେଇଛନ୍ତି, ଏକ୍ସପ୍ଲେନେସନ୍ ଏକ୍ସପେଲ୍ କରିଛନ୍ତି, ସିଏ କରିଛନ୍ତି। ପ୍ରଥମ କଥା ହେଲା, ମୁଁ ASEC ମେମ୍ବର, ସେମାନେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ASEC ର ଯିଏ ଡିସିପ୍ଲିନାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଛଡ଼ା କରିପାରିବେ ନାହିଁ। ଏଠି ସେଇଥିପାଇଁ ଲେଖିଦେଲେ 2 ତାରିଖରୁ ଯଦି କଲେଣି, ତାହେଲେ 2 ତାରିଖ ଲେଟର୍ ପଡ଼ିଛି, ଯଦି 2 ତାରିଖରୁ କଲେଣି ତାହେଲେ ଆଜି କାହିଁକି ଦେଉଥିଲେ? ଆଜି ଏଇଥି ଯୋଗୁଁ ଦେଲେ। ମୁଁ 1 ତାରିଖ ଦିନ ଗୋଟେ ଚିଠି ଲେଖିଛି, ମେଲ୍ କରିଛି ରାହୁଲ ଗାନ୍ଧୀଙ୍କୁ, ମେଲ୍ କରିଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କୁ, ମେଲ୍ କରିଛି KC ବେଣୁଗୋପାଳଙ୍କୁ। ଆମେ 40ରୁ ଉର୍ଦ୍ଧ୍ୱ ସିଟ୍ ଜିତିବା କଥା, ଆଜି 14ରେ ପହଞ୍ଚିଛି। ତା'ର ଡିବାକିଲ୍ କେବଳ ଅଜୟ କୁମାର, ଶରଦ ପଟ୍ଟନାୟକ ଦାୟୀ। ଏଥିରେ ମୁଁ ନୁହେଁ, ଆପଣମାନେ ମଧ୍ୟ ଏକମତ ହେବେ, ଓଡ଼ିଶାବାସୀ ଏକମତ ହେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ଏକମତ ହେବେ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି ଯଦି ତାଙ୍କ କଥାରେ କରିଛି, ମୁଁ ମଧ୍ୟ କହୁଛି ଦଳ ବିରୋଧୀ କାର୍ଯ୍ୟ କରିଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛି ଆପଣମାନଙ୍କ ଆଗରେ କହିବି। ମୁଁ ଦଳ ବିରୋଧୀ କାର୍ଯ୍ୟ ଏହା କରିଛି, ଏ 147 ଲୋକଙ୍କୁ ଟିକେଟ୍ ଦେଲେ, ପଇସା କାହାକୁ ଦେଲେ ନାହିଁ, ପାର୍ଟିରୁ ପଇସା ଆସିଲା, ସମସ୍ତଙ୍କର ଫଲ୍ ସିଗ୍ନେଚର୍ କରିକି ପଇସା ଖାଇଛନ୍ତି। ମୁଁ ସେଥିପାଇଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ମୋ କଂଗ୍ରେସ ଲୋକଙ୍କ ପାଇଁ ମୁଁ ତାଙ୍କ ପାଖରେ ଝଗଡ଼ା କରିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିକି କିଛି ଲୋକଙ୍କୁ ପଇସା ଦିଆ କରିଛି। ଯଦି ଶରଦ ପଟ୍ଟନାୟକ, ଅଜୟ କୁମାର ଦୁଇଜଣ ଯାକ ଫଲ୍ ସିଗ୍ନେଚର୍ କରିକି ପଇସା ଖାଇଛନ୍ତି, ଯଦି ସେଇଟା ପ୍ରକୃତରେ ଦଳ ବିରୋଧୀ କାମ, ମୁଁ ଆଉ 5 ଥର କରିବି। ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ, କଂଗ୍ରେସ ମୋ ସମ୍ପତ୍ତି, କଂଗ୍ରେସ ମୋର। କଂଗ୍ରେସ ହେଉଛି ଗାନ୍ଧୀ ଫ୍ୟାମିଲିର। ଇଏ କିଏ? ଇଏ କିଛି କରିପାରିବନି। ଆପଣମାନେ ଦେଖିଥିଲେ ଯେଉଁମାନେ କ୍ୟାଣ୍ଡିଡେଟ୍ ହୋଇଥିଲେ, ଯେଉଁମାନଙ୍କୁ ସେମାନେ ଆସନ୍ତି ତାଙ୍କର ଗ୍ରିଭାଂଶ ଦେଖିବାକୁ, କେଉଁଭଳି ଭାବରେ HHI ହୋଟେଲ୍ ରହିକି କେଉଁଭଳି ଭାବରେ ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି, ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଖବର ଥିବ। ମୁଁ କଲି ମିସ୍ବିହେଭ୍? ମୁଁ କଲି ଦଳ ବିରୋଧୀ କାର୍ଯ୍ୟ? ହଁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଆଉ ଥରେ କରିବି। ମୋର ଦଳ ବିରୋଧୀ କାର୍ଯ୍ୟ ହେଉଛି, ମୋ ଲୋକଙ୍କ ପାଇଁ ଲଢ଼ିଛି, ମୋ ଲୋକଙ୍କ ପାଇଁ ଲଢ଼ିବି। ସମସ୍ତଙ୍କ ପାଇଁ ପଇସା ଆସିଛି ଆଜି ପର୍ଯ୍ୟନ୍ତ, ଗୋଟେ ଯେଉଁ 40 ଲକ୍ଷ ଅଛି ବା ଗୋଟେ 85 ଲକ୍ଷ ଅଛି, ସେଇ ବାବଦରେ ଯେତିକି ପଇସା ଦେଇପାରିବା କଥା ସେଇ ବାବଦରେ ପଇସା ଆସେ, ଏମାନେ ପଇସା ଦେଲେ ନାହିଁ। ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ବଣ୍ଟିଲେ, ଗୋଟେ ଛୁଟିଆ ଏଜେନ୍ସିକୁ ଦେଲେ, ତା'ର ପଇସା ଦେଲେନି, ଖାଇଗଲେ, ସେମାନେ ମଧ୍ୟ କେସ୍ କରିଛନ୍ତି, କେସ୍ରେ ବାଡ଼େ ପିଟା ହେଇଛନ୍ତି। ଯଦି ସତ କଥା କହିବାଟା ଦଳ ବିରୋଧୀ କାର୍ଯ୍ୟ, ତାହେଲେ ଦଳ ବିରୋଧୀ କାର୍ଯ୍ୟ ମୁଁ କରିଛି। ମୋତେ କୌଣସି ଶୋ କଜ୍ ନୋଟିସ୍ ଦେଇନାହାନ୍ତି। ପ୍ରଥମ କଥା ହେଲା, ମୋତେ କୌଣସି କାରଣ ଦର୍ଶାଅ ନୋଟିସ୍ ଦେଇନାହାନ୍ତି। ଦ୍ୱିତୀୟରେ ହେଲା, ତାଙ୍କ ପାଖରେ କିଛି କାରଣ ହିଁ ନାହିଁ, କେବଳ ତାଙ୍କର ନିଜର ଘଣ୍ଟ ଘୋଡ଼େଇବାକୁ ସିଏ ମୋ ଉପରେ ଆକ୍ସନ୍ ନେଇଛନ୍ତି। ସିଏ ଭାବୁଛନ୍ତି ମାନସ ଚୌଧୁରୀ ଉପରେ ଆକ୍ସନ୍ ନେଲେ ସମସ୍ତେ ଡରିକି ରହିଯିବେ, ଅଲଗାମାନେ ପାର୍ଟି ଫିଟେଇବେ ନାହିଁ। କଂଗ୍ରେସ ଦଳ କାହା ବାପ ସମ୍ପତ୍ତି ନୁହଁ, ସମସ୍ତେ ପାର୍ଟି ଫିଟେଇବେ। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି। ଯେତେବେଳେ ଏଠି ଇଲେକ୍ସନ୍ ଚାଲିଥିଲା, ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଦେଖିବେ, ଆମର ପ୍ରଭାରୀ ଘୋଡ଼ା ଚଢ଼େଇକି ବୁଲୁଥିଲେ, ଆମର ପ୍ରଭାରୀ ମୋଟରସାଇକେଲ ଧରିକି ବୁଲୁଥିଲେ। ଦେଖନ୍ତୁ ଆପଣ ସୋସିଆଲ ମିଡ଼ିଆରେ ଡେଟ୍ ଦେଖିଦେବେ, ଇଏ ହେଉଛି ତାଙ୍କର କାମ। ତ୍ରିପୁରାରେ କ'ଣ କରିକି ଆସୁଛନ୍ତି ଆପଣମାନେ ସୋସିଆଲ ମିଡ଼ିଆ ଖୋଜନ୍ତୁ, ଦେଖିବେ ତ୍ରିପୁରାରେ କି ଅବସ୍ଥା ହେଇଛି ତାଙ୍କର, ଏମିତି ଦଳଟାକୁ ନଷ୍ଟ କରିଛନ୍ତି। ମୁଁ ଶୁଣୁଛି ଆଉ କ'ଣ 5 ଜଣ କ'ଣ ସସ୍ପେନ୍ସନ୍ କରିବାକୁ ଲେଖି ଦେଇଛି, କେଉଁମାନେ ଦଳ ବିରୋଧୀ କାର୍ଯ୍ୟ କଲା ହେଇଛି? ଯଦି ଆମେ ଦଳ ବିରୋଧୀ କାର୍ଯ୍ୟ କରୁଛୁ, ଏଠି ଶୃଙ୍ଖଳା କମିଟି ଅଛି, ଶୃଙ୍ଖଳା କମିଟି ମୋତେ କାହିଁକି ଶୋ କଜ ମାଗିଲାନି? ଆପଣଙ୍କ ସହିତ ଅଛନ୍ତି କର୍ମୀ ଅଛନ୍ତି? ଆଉ ମୋ ସାଙ୍ଗରେ କର୍ମୀ ଅଛନ୍ତି ନାହାନ୍ତି, ଭବିଷ୍ୟତ ତା'ର ଉତ୍ତର ଦେବ। ମୁଁ କର୍ମୀଙ୍କ ପାଇଁ କରିଛି ନ କରିଛି ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି। ମୁଁ ପଚାରିବାକୁ ଚାହେଁ, ଏଠି ଯେଉଁଠି ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ପ୍ରଥମ ପ୍ରୋଗ୍ରାମ ସାଲେପୁରରେ, ଗୋଟାଏ ଦିନ ଗଲେ 5 ମିନିଟ୍ ବୁଲିକି ଆସିଛନ୍ତି, ନା PCC ସଭାପତି, ନା ଅଜୟ କୁମାର, କେହି ଗୋଟାଏ ଦିନ ଯାଇଥିଲେ କି? ଗୋଟାଏ ଲୋକ ଆଣିବାକୁ କିଏ କହିଛନ୍ତି କି? ଗୋଟାଏ ଲୋକ କିଏ ଆଣିଛନ୍ତି କି? ସବୁ ମୁଁ କରିଛି, ସକ୍ସେସ୍ ସେମାନେ ଦେଖିପାରିଲେ ନାହିଁ।
ତାଙ୍କର ସେ ଯେଉଁଠି ପ୍ରୋଗ୍ରାମ୍ କଲେ ଲୋକ ହେଲାନି କହିଲେ ମାନସ ଚୌଧୁରୀ କରିଦେଲା। ମାନସ ଚୌଧୁରୀ ଯଦି କାପାବୁଲ ଲୋକ ଅଛି ତାହେଲେ ତ ମାନସ ଚୌଧୁରୀ ପାୱାରଫୁଲ ଲୋକ, ଯଦି ସବୁ ଜିନିଷ ମୁଁ କରିପାରୁଛି ପ୍ରୋଗ୍ରାମ୍ କଲେ ଆର୍ଥିକ ସାହାଯ୍ୟ ଜିରୋ, ଯାହା କରିଛି ମୁଁ କରିଛି, ଭକ୍ତବାସ କରିଛନ୍ତି ବା ନବଜ୍ୟୋତି ପଟ୍ଟନାୟକ କରିଛନ୍ତି, ତୃତୀୟ ଲୋକ କେହି କରିନାହାନ୍ତି। ପ୍ରୋଗ୍ରାମ୍ ସକ୍ସେସ୍ ହେଲା, ସେ ଭାବିନଥିଲେ ପ୍ରୋଗ୍ରାମ୍ ସକ୍ସେସ୍ ହେବ। ପ୍ରୋଗ୍ରାମ୍ ସକ୍ସେସ୍ ହେଲା, ତାଙ୍କର ପ୍ରୋଗ୍ରାମ୍ 4,000, 5,000, 8,000 ଲୋକ କରୁଛନ୍ତି। ଏଠି ଆପଣଙ୍କର ଦେଖିଥିବେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ମିଟିଂ କରିଥିଲି, ଆପଣମାନେ ଦେଖିନଥିବେ କୌଣସି ଶାସକ ଦଳରେ ବି ଏଭଳିଆ ମିଟିଂ ହେଇନଥିବ, ମୁଁ କରିଛି ହାତରୁ ପଇସା ଖର୍ଚ୍ଚ କରିକି। ଆପଣମାନେ ସମସ୍ତେ ଏଠି ଅଛନ୍ତି, ସୋସିଆଲ ବନ୍ଧୁ, ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଅଛନ୍ତି। ମୁଁ କ'ଣ କରେ ନ କରେ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପ୍ରକୃତରେ ବିଜେଡ଼ି ବିଜେପି ପାଇଁ କାମ କରିଛି, ଦଳ ବିରୋଧୀ ମାନେ କ'ଣ, ମୁଁ ବିଜେଡ଼ି ବିଜେପି ପାଇଁ କାମ କରିଥିବି ତ? ଗୋଟିଏ ଦଳର ଲୋକ ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ଯଦି ପ୍ରମାଣ ଦେଇଦେବେ, ମୁଁ ଶରଦ ପଟ୍ଟନାୟକର ଗୋଟେ ଚପଲ, ଅଜୟ କୁମାରର ଗୋଟେ ଚପଲ ମୁଣ୍ଡରେ ପିନ୍ଧିକିରି କଂଗ୍ରେସ ଭବନରୁ ଚାଲି ଚାଲି ଯିବି, ମାର୍କେଟ ବିଲ୍ଡିଂ ମଧ୍ୟ ଚାଲି ଚାଲି। ସିଏ ଯଦି ପ୍ରମାଣ ଦେଇ ନପାରିବେ ତାହେଲେ ଯେଉଁ ସମ୍ମାନ ମୋର ଯାଇଛି ତା ପାଇଁ କ'ଣ ଭରଣ ପୋଷଣ କରିବେ, ପ୍ରଥମ କଥା ସିଏ କହିବା ଦରକାର। ଯଦି ସସ୍ୱାଦ ଅଛି ଶରଦ ପଟ୍ଟନାୟକଙ୍କର ତାହେଲେ ପ୍ରେସ୍ ସାମ୍ନାକୁ ଆସନ୍ତୁ, ଅଜୟ କୁମାର ପ୍ରେସ୍ ସାମ୍ନାକୁ ଆସନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କ'ଣ ଦଳ ବିରୋଧୀ କାମ କରୁଛି, କାହାକୁ ପତାକା ଖଣ୍ଡେ ଦେଲେ ନାହିଁ, 50,000 ଟଙ୍କା ନେଇଗଲେ, ଡାକିକିରି ପୁରୀରେ ଡାକି 50,000 ଟଙ୍କା ନେଲେ, ସେ ଟଙ୍କା ବି ଫେରେଇଲେ ନାହିଁ। ମୁଁ କହିଲି ଯେଉଁମାନେ ଆପଣ ଟିକେଟ୍ ଦେଲେ ନାହିଁ ସେ 50,000 ଟଙ୍କା ତାଙ୍କୁ ଫେରେଇ ଦିଅନ୍ତୁ। ଯଦି ମୋର ସେଇଟା ଦଳ ବିରୋଧୀ କାମ ମୁଁ 5 ଥର କରିବି, 5 ଥର କହିବି, ମୁଁ ଲୋକଙ୍କ ପାଇଁ କହିକିରି ମୁଁ ତା ପାଇଁ ମୁଁ ଯଦି ତାଙ୍କର ଆକ୍ରୋଶ ମୂଳର ଶିକାର ହେବି ତା ପାଇଁ ମୋର କିଛି ଦୁଃଖ ନାହିଁ। ଦଳ ବିରୋଧୀ କାର୍ଯ୍ୟ କଲେ ସମ୍ବଲପୁର ଟିକେଟ୍ ଦିଆଗଲା, ଦୁଲାଲ ପାଡ଼ିକି ଦୁଲାଲ ପ୍ରଧାନଙ୍କୁ ଦିଆଗଲା, କ'ଣ ପାଇଁ? ସେ ପ୍ରଚାର କଲା, ପ୍ରସାର କଲା, ମନ୍ଦିର ଗଲା, ପୋଷ୍ଟର ବନେଇଲା, ତାପରେ ଟିକେଟ୍ କାଟିଲେ, କ'ଣ ପାଇଁ? ଏମାନେ ବବିଦାସ ସାଙ୍ଗରେ କଥା ହେଇକି ତାକୁ ଟିକେଟ୍ ତାର ପଇସା ବବିଦାସ ପାଖରୁ ନେଇଛନ୍ତି। ଶରଦ ପଟ୍ଟନାୟକ ଘରକୁ ତାଙ୍କ ଟିକେଟ୍ ପାଇଁ 3 କୋଟି ଟଙ୍କା ଯାଇଛି, ଏ ପ୍ରମାଣ ମୋ ପାଖରେ ଅଛି। ଶରଦ ପଟ୍ଟନାୟକ କୁହନ୍ତୁ ଯେ ପଇସା ନେଇନାହାନ୍ତି, ବବିଦାସ ସାଙ୍ଗରେ ଦେଖା କରିନାହାନ୍ତି, ବବିଦାସ ସାଙ୍ଗରେ ଦେଖା କରିଛନ୍ତି, ଫରେଷ୍ଟ ପାର ଘର ପଛପଟ ଲାଇନ୍ରେ ସେ ଦେଖା କରିଛନ୍ତି। ସେଠି ଯେଉଁ ହିସାବରେ ଏମାନେ କାମ କରୁଛନ୍ତି ସବୁ ଜିନିଷର ହିସାବ ମୋ ପାଖରେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁକରି ଡରିକିରି ସେତେବେଳେ କହିବେ ହଁ ମୁଁ ଆମେ ପାଟିରୁ ବାହାର କରିଦେଇଛୁ, ସିଏ ବିଭିନ୍ନ ପ୍ରକାର କଥା କହିପାରିବ, ସେଥିପାଇଁ ସେମାନେ ପାଟିରୁ ବାହାର କରିବେ। କେତେ ଟଙ୍କା ଆସିବା କଥା ମୁଁ ଆମେ ଜାଣିନାହିଁ, ମୁଁ ସେ ପରିପ୍ରେକ୍ଷୀରେ ନାହିଁ। ଶୁଣନ୍ତୁ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ବିଗତ ନିର୍ବାଚନରେ ମଧ୍ୟ ମୁଁ ଦେଖିଥିଲି, ଆପଣମାନେ ମୁଁ ଥିଲି, ଆଜି ମଧ୍ୟ ଯେକୌଣସି ଦଳ, ଯେକୌଣସି ଜେନେରାଲ ଇଲେକ୍ସନ୍ ହୁଏ ବା ପଞ୍ଚାୟତ ଇଲେକ୍ସନ୍ ହୁଏ, କିଛି ନା କିଛି ପଇସା ଆସେ, ସବୁ ଦଳ ପାଇଁ ଆସିଛି। ଏବେ ବି ଯେତେବେଳେ ଟିକେଟ୍ ଦେଇଛନ୍ତି, ଏବେ ବି ଯେତେବେଳେ ଟିକେଟ୍ ଦେଇଛନ୍ତି, ସେତେବେଳେ ମଧ୍ୟ ସେ କହିଛନ୍ତି ଆମେ ପଇସା ଦେବୁ। ଯଦି ତୁମର ପଇସା ଦେବାର ନଥିଲା ତାହେଲେ ତୁମେ କହିଥାନ୍ତ ଆମେ ଟିକେଟ୍ ପାଇଁ ଟିକେଟ୍ ନିଅ, ତୁମେ ନିଜେ ଲଢ଼ିବ, ଆମେ ପଇସା ଦେଇପାରିବୁ ନାହିଁ। ଯଦି ପଇସା ଦେବାକୁ ନାହିଁ ତାପରେ ଯାହାର ପାଇଥାନ୍ତେ ସେ ଲଢ଼ିଥାନ୍ତେ। ମାଳ ମାଳ ଲୋକ ଏଠିକି ଆସିକି ଟିକେଟ୍ ପାଇଁ ପଇସା ପାଖକୁ ମାଗିବାକୁ ଆସିବେ, କେଉଁଭଳି ଭାବରେ ବ୍ୟବହାର କରୁଥିଲେ ଅଜୟ କୁମାର ଆପଣ ସମସ୍ତେ ଦେଖୁଥିବେ। ତାଙ୍କର କ'ଣ ପର୍ସନାଲ ଏଇଠି ଅଛି ମୁଁ ଜାଣିନି। ଏଠି ଗୋଟେ ମାଇନ୍ସ ଓନର୍ର ଗୋଟେ ହୋଟେଲ୍ ଅଛି, ଆପଣ ଦେଖିଥିବେ ଗୋଟେ ହୋଟେଲ୍ ଅଛି, ସେ ମାଇନ୍ସ ଓନର୍ର ହୋଟେଲ୍ରେ ବସିକିରି ଖାଇକିରି କଥାବାର୍ତ୍ତା କଲେ, ଗୋଟେ ମାଇନ୍ସ ଓନର୍ ସାଙ୍ଗରେ ଟିକେଟ୍ ଦିଆହେଲା, କ'ଣ ପାଇଁ ଟିକେଟ୍ ଦିଆହେଲା? ପୁରୀରେ ଟିକେଟ୍ ଦେଇଦେଲେ, ଯଦି ଟିକେଟ୍ ଜଣକୁ ଦିଆହେଲା ସିଏ ପ୍ରଚାର କରି ପ୍ରସାର କରିସାରିଲା ପରେ ଟିକେଟ୍ କାହା ସ୍ୱାର୍ଥରେ କଟାଗଲା? କ'ଣ ପାଇଁ କଟାଗଲା? ସିଏ କ'ଣ କଂଗ୍ରେସ ଲୋକ ନଥିଲା? କେବଳ ବିଜେଡ଼ି ଠାରୁ ପଇସା ନେଇକରି ବିଜେଡ଼ି କଂଗ୍ରେସକୁ ବୁଡ଼ିବା ପାଇଁ ଏମାନେ କାମ କରୁଛନ୍ତି। ମୋ ଏଗ୍ନେଷ୍ଟରେ କ'ଣ କାମ କରୁଛନ୍ତି? ମୁଁ ଏଠି ଅଛି, ଆଜି ତ ଆଜି ଅଜୟ କୁମାର ଆସିଛନ୍ତି, ମୁଁ ଏଠି ମୂଳରୁ ଅଛି, ଆପଣମାନେ ଦେଖୁଛନ୍ତି ମୋତେ, ଯେଉଁ ଦିନଠୁ ଦେଖୁଥିବେ ମୁଁ କଂଗ୍ରେସ ଦଳ ପାଇଁ କାମ କରୁଛି। ବିଗତ ଦିନରେ ତ୍ରିପୁରାରେ କଲେ ମାଡ଼ ଖାଇକରି ଆସିଛନ୍ତି, ଆପଣ ସୋସିଆଲ ମିଡ଼ିଆ ଚେକ୍ କରିଦିଅନ୍ତୁ। ମୁଁ ଆଜ୍ଞା କିଛି କରିବିନି, ମୋ କଂଗ୍ରେସ ଦଳ ମୋର, କଂଗ୍ରେସ ଦଳରେ ମୁଁ ଅଛି, ଇଏ କଂଗ୍ରେସ ଦଳରେ ମୋତେ ବାହାର କରିପାରିବେନି। ଜବାବ ମାଗିବେ ବର୍ତ୍ତମାନ ଓଡ଼ିଶାବାସୀ ଜବାବ ମାଗିବେ, କଂଗ୍ରେସ ଲୋକ ଜବାବ ମାଗିବେ, କ'ଣ ପାଇଁ ସସ୍ପେନ୍ସନ୍ କରାଗଲା ତାର ତ ଜବାବ ଦେବେ ନା ନାହିଁ? ଜବାବ କିଛି ନାହିଁ। ଅନ୍ଧରୀ ରାଜ ଏବେ କହୁଛନ୍ତି ତାମିଲନାଡ଼ୁରୁ ଆସିକି ଚଲାଉଛି ପାଣ୍ଡିଆନ, ଇଏ ତ ଆସି ଛତିଶଗଡ଼ରୁ ଆସି ଇଏ ଚଲାଉଛନ୍ତି, ଇଏ ଯାହା ଚାହିଁଲେ ତାହା କଲେ, ମନମୁଖୀ ଶାସନ ତାଙ୍କର ଏଠି। ସେତେବେଳେ ମଧ୍ୟ ମୁଁ କହିଛି ସଭାପତିଙ୍କି ଯେ ଆପଣ ଆସିକି ଆପଣ ନିଜ ନିର୍ବାଚନ ମଣ୍ଡଳରେ ଠିଆ କରନ୍ତୁ, ଠିଆ ହୁଅନ୍ତୁ। ସେ ଜାଗାରେ ଲୋକ 48,000 ଭୋଟ ପାଇଛି, ଜଣେ ଆଦିବାସୀ ନେତା ସ୍ୱାଧୀନରେ ପାଇଥିଲା, ଆପଣ ଆଜି ବି ଦେଖନ୍ତୁ ସେ 50,000 ଉପରେ ପାଇଲା, ତାଙ୍କର ନିଜର ନୈତିକତା ନାହିଁ। ବିଗତ ଦିନରେ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେଉଁଦିନ ରେଜଲ୍ଟ ଖରାପ ହେଇଛି ସେହିଦିନ ସେ ରିଜାଇନ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରିଜାଇନ୍ କରିନାହାନ୍ତି? ଆଜି ପର୍ଯ୍ୟନ୍ତ ଏଇଥି ଯୋଗୁଁ ରିଜାଇନ୍ କରିନାହାନ୍ତି? କାଳେ ମୁଁ ରିଜାଇନ୍ କରିଦେଲେ ମୋ ବିରୁଦ୍ଧରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ ବାହାରିବ କି, ସେଇ ଡରରେ ସେ କରିନାହାନ୍ତି, ରିଜାଇନ୍ କରୁନାହାନ୍ତି। ଦ୍ୱିତୀୟରେ ମୋତେ କରିବାର ଯଦି ଗୋଟିଏ ନଜରୀ ଯଦି ତାଙ୍କର ଥିଲା ଆଉ ଯଦି ସସ୍ୱାଦ ଅଛି ଅଜୟ କୁମାରଙ୍କର ଆଉ ଶରଦ ପଟ୍ଟନାୟକଙ୍କର, ଗୋଟିଏ ପ୍ରମାଣ ଦିଅନ୍ତୁ, ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିବାକୁ ରାଜି ଅଛି। ସିଏ ଛାଡ଼ି ଦେଇପାରିବେ କି?
अच्छा कौन कौन चेतावनी देवे कारण आप संगठन जेहतु अच्छे आपचे कांग्रेस को छाड़ी पारे नहीं कांग्रेस को ही काम करेंगे जेहतु निलम जेहतु पार्टी आप आकलन नहीं कौन निश्चित भाव में हाईकमांड पाखे द्वारस्थ होबी मुँ कांग्रेस थी कांग्रेस रही कौन संदेह ना मुझे विशृंखलित कर्मी होता बाहर को जाती बाहर डाकि था हवाला कर पिला पठाई था गंडगोल करते मुझे के विश्वास करना से जिस चाहे ना मुझे बाहर प्रेस कन्फरेन्स करें समस्त मीडिया अच्छी मुझे आसली कहली से आराम प्रेस कन्फरेन्स मुझे कांग्रेस दल लोक कांग्रेस दल मुश्रम करेस दल पर पैसा खर्च कर हाथ किए पैसा कर सरज पाणी कर पांच पैसा करनी पैसा कलेक्शन कर घर रखी कौन करे दे कौन दे सबुर प्रमाण मानस चौधरी दबा रास्तार सेमती मनोच्छा करें कहार पैटर्नाल प्रपर्ट नुह कांग्रेस दल मुझे परिश्रम मुझे छात्र हाथ बाड़ी कह जी करी सी तर निजर दोष लुचवाक केवल जिन कर किसी तथ्य ना आज्ञा देवे कौन खाली एआईसीसी ना मुथ्य एआईसीसी पाखे रखी ए तथ्य आपण मैं आपत अपेक्षा करूँ जो मैंने आज कहीं रखी सी जी गले उत्तर मुझे मुझ कैंडिडेट लड़ी से कैंडिडेट मैंने तार जवाब मागे मुझ जड़े कहीं मागि विगत दिन मानक आसिक देखते संभव बरगढ़ कैंडिडेट आसिक सोकोज कले अरे तुम्हें आज पर्यटन कौन सी दिन कांग्रेस कर्मी कहीं कहीपरेंगे जो तुम बूथ एजेंटर नंबर दि आम ताकाउंट को पैसा देव केवल पैसा खावा चक्कर केवल पैसा खायापी गोटे सब अजय कुमार कहते तार उत्तर कांग्रेस लोक निश्चित मागे ये आज अच्छा का पलैबे कांग्रेस लोक आम कौटे जीव आम क्या घर दुआर मोर जा मुंड बुझीपरबुन कौ बीजेडी लोक बीजेपी लोक भी मुझ आह्वान दूसरी जदि किए डायरेक्टली इनडायरेक्टली मुझे थे कथी देखा व्हाट्सएप मेसेज कांग्रेस पार्टी मोबाइल फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुच्ची कि आपण से बृत कि तेज आज ही आसतु आपड़ चाहू मन लगे संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर।